ଦେଖନ୍ତୁ, ସ୍ୱାଧୀନତାର 77 ବର୍ଷ ଭିତରେ ଆମେ ସମସ୍ତେ ଜାତି ବର୍ଣ୍ଣ ନିର୍ବିଶେଷରେ ଏକ ସୂତ୍ରରେ ବନ୍ଧା ହେଇଛେ। ସେ ସୂତ୍ରର ନାଁ ହେଉଛି ଭାରତ ମାତା। ଆଉ ସେଇ ଭାରତ ମାତାକୁ ପରମ ବୈଭବଶାଳୀ କରିବା ପାଇଁ ଇଏ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସେଇ ପରିପ୍ରେକ୍ଷୀରେ ବାଲେଶ୍ୱରବାସୀ, ବାଲେଶ୍ୱରର ସହରବାସୀ, ବାଲେଶ୍ୱରର ସାଧାରଣ ଜନସାଧାରଣ ମାନେ ଆଜି ଏଇ ଯେଉଁ 500 ଫୁଟ୍ ଉର୍ଦ୍ଧ ଲମ୍ବା ପତାକା ଉଡ଼େଇଛନ୍ତି, ଇଏ ଦେଶର ବୀର ଯବାନମାନଙ୍କୁ ଉତ୍ସର୍ଗୀତ କରୁଛେ। ଆମେ ଯାହା ପାଇଁ ଶାନ୍ତିରେ ନିଶ୍ୱାସ ନେଇପାରୁଛେ, ଶୋଇପାରୁଛେ, ସେଇ ବର୍ଡ଼ର୍ର ଯବାନମାନଙ୍କ ଉଦ୍ଦେଶ୍ୟରେ ଆଜି ଇଏ ପତାକା ଉଡ଼ାଯାଉଛି। ଆମେ ସମସ୍ତେ, ଆମେ ଧର୍ମ ଅଲଗା ହେଇଥାଇପାରେ, ଜାତି ଅଲଗା ହେଇପାରିପାରେ, ଆମର ପନ୍ଥା ଅଲଗା ହେଇଥାଇପାରେ, କିନ୍ତୁ ଭାରତୀୟ ଭାବେ ଆମେ ସମସ୍ତେ ଏକ। ଏଇଟା ହିଁ ଆଜି ଦିନର ସବୁ ସର୍ବଶ୍ରେଷ୍ଠ ବାର୍ତ୍ତା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।